बदलिब भुवनेश्वर धारणास्थल ठिकना लोअर पीएमजे धारणास्थल स्थानांतर सहित साधारण सभा एवं राजनैतिक समावेश पांचटी स्थान प्रस्ताव देछि बीएमसी ए जगह नहीं पुलिस कमिश्नर को मतामत लोड़ा जाइछि गृह विभाग को दियाजिब रिपोर्ट बदली पारे राजधानी धारणास्थल ठिकना लोअर पीएमजी धारणास्थल स्थानांतर करने चली योजना ଏହାଛଡ଼ା ରାଜନୈତିକ ସଭା ସମାବେଶ ପାଇଁ ମଧ୍ୟ ନୂଆ ଜାଗା ଚିହ୍ନଟ କରିଛି ଭୁବନେଶ୍ୱର ମହାନଗର ନିଗମ ଏନେଇ ବିଏମ୍ସି ପକ୍ଷରୁ ପୋଲିସ କମିଶନରଙ୍କୁ ଏକ ଚିଠି ଲେଖାଯାଇଛି ଗତ ସାତ ତାରିଖରେ ବିଏମ୍ସି କମିଶନର ଲେଖିଥିବା ଏ ଚିଠିରେ ଧାରଣା ଓ ସମାବେଶ ପାଇଁ ପାଞ୍ଚଟି ଜାଗାର ପ୍ରସ୍ତାବ ଦିଆଯାଇଛି ସେଗୁଡ଼ିକ ହେଲା କ୍ରୀଡ଼ା ବିଭାଗ ଅଧୀନରେ ଥିବା ବରମୁଣ୍ଡା ପଡ଼ିଆ ୟୁନିଟ୍ ତିନି ପ୍ରଦର୍ଶନୀ ପଡ଼ିଆ ଜନତା ମୈଦାନ ୟୁନିଟ୍ ଛଅ ପଡ଼ିଆ ଓ ନୟାପଲ୍ଲୀ ଇନ୍ଦିରା ମୈଦାନ ସେପଟେ ବିଏମ୍ସିର ଏ ଯୋଜନା ନେଇ ଉଠିଛି ଅସନ୍ତୋଷର ସ୍ୱର ସ୍ଥିତି ଯାହା ହେଲେ ବି ଲୋୟର ପିଏମ୍ଜିରେ ହିଁ ଧାରଣା ଦେବେ ବୋଲି କହିଛନ୍ତି ଆନ୍ଦୋଳନକାରୀ ଲୋୟର ପିଏମ୍ଜିରେ ଧାରଣା ସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ପୁଣି ଚିନ୍ତା କରୁଛି ବିଏମ୍ସି ଆଉ ଏ ନେଇ ବିଏମ୍ସି ପକ୍ଷରୁ ପୋଲିସ କମିଶନଙ୍କୁ ଚିଠି ଲେଖାଯାଇଛି ଏବଂ ପାଞ୍ଚଟି ଜାଗା ଚିହ୍ନଟ କରାଯାଇଛି ଏହାକୁ ନେଇ ପୋଲିସ କମିଶନଙ୍କର କମିଶନ ପୋଲିସଙ୍କର ମତାମତ ଲୋଡ଼ିଛି ଭୁବନେଶ୍ୱର ମହାନଗର ନିଗମ ତେବେ ଏହାକୁ ନେଇକି ଏପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ଦେଇନାହିଁ ପୋଲିସ କମିଶନରେଟ ଏଇଟା ସରକାର ଗୋଟେ ଚାଲ ଯେ ଲୋକମାନେ ଧାରଣା କରିପାରିବେନି।